ସିମ୍ପଲ୍ସ ଡେଲିସିୟସ୍କୁ ଆପଣମାନଙ୍କୁ ସ୍ୱାଗତ। ଦହି ଭେଣ୍ଡି ବନେଇବା ପାଇଁ ମୁଁ ଏଠି ପ୍ରଥମେ 200 ଗ୍ରାମ ଓଜନରେ ହେବ ଆଉ 12ଟି ଭେଣ୍ଡି ଥିଲା ଏଠି। ତ ମୋ ଭେଣ୍ଡି ଗୁଡ଼ିକର ଟିକେ ସାଇଜ୍ ବଡ଼ ଥିଲା। ତ ଭେଣ୍ଡି ଗୁଡ଼ିକ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା, କାରଣ ଧୋଇଲା ପରେ ଭେଣ୍ଡି କଟାଯାଏନି। ଧୋଇକି ତାକୁ ଭଲ ଭାବରେ ସଫା କରି ନେବା। ତା'ର ଯେଉଁ ଉପର ଭାଗ ଆଉ ଭେଣ୍ଡିର ଲାଞ୍ଜ ପଟକୁ ଆମେ ଏମିତି କାଟିଦେବା। ଯଦି ଆପଣଙ୍କର ଭେଣ୍ଡି ଛୋଟ ଆଉ ପତଳା ଅଛି, ତାହେଲେ ଆପଣ ବାସ୍ ତା'ର ମୁଣ୍ଡି ପଟ ଆଉ ଲାଞ୍ଜ ପଟ ହିଁ କାଟି ନେବେ। ଯଦି ଆପଣଙ୍କର ଭେଣ୍ଡି ଟିକେ ବଡ଼ ଅଛି, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି କି ଦୁଇ ଫାଳ କରିନେବେ ଆଉ ମଝିରେ ମଝିରେ ଭେଣ୍ଡି ଯେତେବେଳେ ଆପଣ କାଟିବେ, ତାକୁ ମଝିରୁ ମଝିରୁ ଚିରା ମଧ୍ୟ ଲଗାଇଦେବେ, ତାକି ଆମର ଯେଉଁ ଭେଣ୍ଡି ଭିତରେ ଲୁଣ, ଆମେ ଲୁଣ ଦହିଟା ଭଲ ଭାବରେ ଭିଜିଯିବ। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି ବାରମ୍ବାରକୁ, ସେମିତି ହିଁ ଭେଣ୍ଡି ଗୁଡ଼ିକ କାଟି ନେବେ। ଆମେ ସବୁ ଭେଣ୍ଡି ଗୁଡ଼ିକୁ ପ୍ରଥମେ କାଟି ନେବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ସେଇଠି ଜଏନ୍ କରନ୍ତୁ। ଭେଣ୍ଡି ଗୁଡ଼ିକ ଆମେ ପ୍ରଥମେ କାଟି ସାରିଲା ପରେ, ଦେଖନ୍ତୁ, ଏବେ ଆମର ପ୍ରାୟ ସବୁ ଭେଣ୍ଡି ମୁଁ କାଟି ନେଇଛି। ଆମେ ଏଠି ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ବାଉଲ୍ରେ ଏଠି ମୁଁ ଅଧ କପ୍, ମେଜରମେଣ୍ଟ କପ୍ ଯଦି ନେଉଛନ୍ତି ଅଧ କପ୍, ଗୋଟେ ଛୋଟ ଗିନାରେ ମୁଁ ଏଠି ଗିନାଟି ଦହି ନେଇଥିଲି। ଦହି ଟିକେ ବସା ଦହି ନେବେ। ଯଦି ଆପଣ ପାଣିଆ ଦହି ନେଉଛନ୍ତି ଚଳିବ, କିନ୍ତୁ ପାଣିର କ୍ୱାଣ୍ଟିଟି ସେଥିରେ ଆପଣ କମ୍ କରିବେ। ଏଇଟା ଯେହେତୁ ବସା ଦହି, ପ୍ରଥମେ ଆମେ ତାକୁ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଆମର ଦହିରେ କିଛି ଲମ୍ପସ୍ ଆସିନଥାଏ। ଦହିଟା ପୁରା ପରଫେକ୍ଟ କ୍ରିମି ଟେକ୍ସଚର୍ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଫେଣ୍ଟି ନେବା। ପୁଣି ଯେଉଁ ମୁଁ ଗିନାରେ ଦହି ନେଇଥିଲି, ସେଇ ଦହି, ସେଇ ଗିନାରେ ହିଁ ମୁଁ ଅଧ କପ୍, ମାନେ ଅଧ ଗିନା ପାଣି, ଯେମିତିକି ମେଜରମେଣ୍ଟ କପ୍ରେ ଆପଣ 1/4 କପ୍ ପାଣି ନେବେ। ତାକୁ ଭଲ ଭାବରେ ମିଶାଇ ତାକୁ ଦେଖନ୍ତୁ। ତାପରେ ଏଠି ମୁଁ ଅଧ ଛୋଟ ଚାମଚ ଲୁଣ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ବହୁତ ଆଉ କମ୍ କରିପାରିବେ। ଲୁଣ ପକାଇ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ଏଇ ପାର୍ଟଟା, ଚିନି କେତେ ଜଣ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ସ୍କିପ୍ କରିପାରନ୍ତି। ନଚେତ୍ ଚିନି ପକାଇଲେ ତା'ର ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ, ତା'ର ଯେଉଁ ଖଟାପଣଟା ବାଲାନ୍ସ ହେଇଯାଇଥାଏ। ତ ଏଠି ମୁଁ ବହୁତ କମ୍, ମାନେ ଅଧ ଛୋଟ ଚାମଚ ମୁଁ ଚିନି ନେଇଯାଇଛି। ଚିନି ମିଶାଇ ସାରିଲା ପରେ ଗୋଟେ ଆମେ ଏଇଠି କଡ଼େଇ ଗରମ କରିନେବା। କଡ଼େଇରେ ଆମେ 2 ଚାମଚ ତେଲ ଦେଇ, ତେଲ ଭଲ ଭାବରେ ଆମର ଗରମ ହେଇସାରିଲା ପରେ ଆମେ କାଟିକି ରଖିଥିବା ସବୁ ଭେଣ୍ଡିକୁ ଦେଇଦେବା। ଯଦି ଆପଣ ବହୁତ କ୍ୱାଣ୍ଟିଟିର ଭେଣ୍ଡି କରୁଛନ୍ତି, ତାହେଲେ ଅଳ୍ପ ଅଳ୍ପ କରି ଭାଜିବେ। ଯଦି କମ୍ କ୍ୱାଣ୍ଟିଟିର, ଏକାଥରେ ମଧ୍ୟ ଦେଇକି ତାକୁ ଭଲରେ ଏମିତି ଏପଟ ସେପଟ କରି ଭାଜି ନେବା, ଯେମିତି ଆମର ସବୁ ଭେଣ୍ଡି ଗୁଡ଼ିକ ତେଲରେ ମାନେ ମିଶିଯିବ। ତାପରେ ଆମେ ତାକୁ ଗୋଟି ଗୋଟି କରି ଭଲ ଭାବରେ ଭାଜି ହେବା ପାଇଁ ଏମିତି ଦେଖନ୍ତୁ, ଗୋଟି ଗୋଟି କରି ତାକୁ ଚାରିପଟୁ ରଖିଦେବେ। ଦେଖନ୍ତୁ, ଭେଣ୍ଡିର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ତାକୁ ପୁଣି ବାରମ୍ବାର ଲେଉଟ ପାଉଟ କରିକି ଭାଜିବା, ଯେମିତି ଆମର ସବୁ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଚାରିପଟୁ ଭାଜି ହେଇଯିବ। ଏବେ ଦେଖନ୍ତୁ, ଭେଣ୍ଡି ଆମର କେତେ ସାଇଜ୍ କମି ଆସିଲାଣି, ଚାରିପଟୁ ମଧ୍ୟ ଭାଜି ହେଇଛି। ନଚେତ୍ ଆପଣ ଆକୁ ପୁରା ତେଲରେ ଫ୍ରାଏ ମଧ୍ୟ କରିପାରିବେ। ଭେଣ୍ଡି ଗୁଡ଼ିକ କାଢ଼ି ଆମେ ଡାଇରେକ୍ଟ ଦହିରେ ପକାଇଦେବା, ଆଉ କେଉଁଠି ରଖିବାନି, ଯେଉଁ ଆମେ ଦହି ପ୍ରସ୍ତୁତ କରି ପୂର୍ବରୁ ରଖିଥିଲେ। ଭେଣ୍ଡି ଗୁଡ଼ିକ ଦହିରେ ପକାଇ ସାରିଲା ପରେ ଏବେ ଆମେ ତା'ର ଫୁଟଣ ପ୍ରସ୍ତୁତ କରିବା। ଯେତେ ଯେଉଁ ଆମେ କିଛି ବି ଜିନିଷ ବନେଇଥାଉ, ତା'ର ଫୁଟଣରେ ହିଁ ସବୁ ଟେଷ୍ଟ ଥାଏ। ତ ଏଠି ଦେଖନ୍ତୁ, ଫୁଟଣ ପାଇଁ ତଡ଼କା ପ୍ୟାନ୍ ନେଇପାରିବେ, ନଚେତ୍ ସେଇ କଡ଼େଇରେ ମଧ୍ୟ ବନେଇ ପାରିବେ। ମୁଁ ଏଠି ଗୋଟେ ଛୋଟ କଡ଼େଇର ବ୍ୟବହାର କରୁଛି। ଏଠି ଗୋଟେ ବଡ଼ ଚାମଚ ତେଲ ଦେଲା ପରେ ଆମର ପଞ୍ଚ ଫୁଟଣ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଠି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଟିକେ ଅଧିକ ନେବେ, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଆଉ ଏଠି ଦୁଇରୁ ତିନୋଟି ଶୁଖିଲା ଲଙ୍କା ଦେଇଦେବେ। ତାପରେ ଏଇଠି ମୁଁ ଅଳ୍ପ କିଛି ହେଙ୍ଗୁ ଦେଇଦେଇଛି, ଗୋଟେ ଚିମୁଟା ହେଙ୍ଗୁ ଦେଇଛି। ଯଦି ଆପଣଙ୍କୁ ହେଙ୍ଗୁ ଭଲ ନ ଲାଗେ, ତାହେଲେ ଏଇ ପାର୍ଟଟିକୁ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସେଇ ଫୁଟଣକୁ ଡାଇରେକ୍ଟ ଆମେ ନେଇ ଢାଳିଦେବା ସେଥିରେ, ଆମର ଯେଉଁ ବାଉଲରେ ଯେଉଁଥିରେ ଆମେ ଦହି ଆଉ ଭେଣ୍ଡିର ମିଶ୍ରଣ ରଖିଥିଲେ, ତାକୁ ନେଇ ଭଲ ଭାବରେ ଏଠି ଆମେ ମିଶାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ଦହି ଭେଣ୍ଡି। ଦେଖିଲେ ମଧ୍ୟ ଖାଇବାକୁ ମନ ହେଉଛି। ଯଦି ଆପଣ ଭାତରେ ଗୋଳେଇକି ଖାଇବାକୁ ଚାହାନ୍ତି ଦହି, ତେବେ ମଧ୍ୟ ଏହା ବହୁତ ଭଲ ଲାଗିଥାଏ। ଭେଣ୍ଡି ପସନ୍ଦ ନଥିବା ଲୋକ ମଧ୍ୟ ଆପଣଙ୍କଠୁ ମାଗି ମାଗି ଖାଇବେ। ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ, କମେଣ୍ଟ ବକ୍ସ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।